ଏବେ ଯୋଗ ବା ମିଶାଣ କରିବା। ପ୍ରଥମେ ଆମେ କିଛି ସଂଖ୍ୟା ନେବା ବା ସଂଖ୍ୟା କାର୍ଡ଼ ନେବା। ସେ ସଂଖ୍ୟା ମନେ କରାଯାଉ ପ୍ରଥମେ ମୁଁ 1 ନେଲି, 1 ଏବଂ ମାଳି 1, 1ଟି ମାଳି ନେଲି ଏବଂ ସେଥିରେ ମୁଁ ଯୋଗ କରିବି 2, 2 ଯୋଗ କରିବି ତ 2ଟି ମାଳି ନେଲି। ଯୋଗଫଳ ଯୋଗ କରିବା ତ ଯୋଗ ଚିହ୍ନଟା ଏଠି ମୁଁ ଲଗେଇଲି, ଯୋଗ ବା ମିଶାଣ 1 ଯୁକ୍ତ 2। ତାପରେ ଆମେ ସମାନ ଚିହ୍ନ ଦେବା, ସମାନ 1 ଯୁକ୍ତ 2, 1 2 3, 3ଟି ମାଳି ଆମେ ନେବା, 1 2 3, ସଂଖ୍ୟା 3। ତ 1 ଯୁକ୍ତ 2 ସମାନ 3। ଏହିପରି ଆମେ ଅନ୍ୟ କିଛି ସଂଖ୍ୟା ନେବା, ଯେମିତିକି 5 ଯୁକ୍ତ 3, 5 ଯୁକ୍ତ 3, 5ଟି ମାଳି ଆମେ ନେବା, 1 2 3 4 5, 5ଟି ମାଳି ନେଲୁ, 5 ଯୁକ୍ତ 3। ଏବେ ଆମେ 3ଟି ମାଳି ନେବା, 1 2 3, ସମାନ ଚିହ୍ନ ଦେବା, ସମାନ 1 2 3 4 5 6 7 8। ଏବେ 8 ହେଲା ତ ଆମେ 1 1 2 3 4 5 6 7 8, ସେଇ 8ଟି ମାଳି ପାଖରେ କି ଆମେ 8 ଲେଖିବା। 5 ଯୁକ୍ତ 3 ସମାନ 8। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ମିଶାଣ ଆମେ କରିପାରିବା। ଧନ୍ୟବାଦ।